ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ଆପଣମାନେ ସକାଳୁ ସକାଳୁ ଭାବିବେନି ମୁଁ ଆଜି କେତେ ଖୁସି ହେଇଛି, କାହିଁକି ନା ମୁଁ ଆଜି ବ୍ରସ୍ କଲାବେଳେ ଆମ ବାପା ମାଛ କିଣି ଆଣିଲେ। ମୁଁ 2 ଦିନ ହେଲା ଆଇଁଷ ଖାଇନଥିଲି ତ, ସେଥିପାଇଁ ଆମ ବାପା ମାଛ ଆଣି ମୋତେ ଦେଲେ। କହିଲେ, ନେଇଯା ଆକୁ। ଘରକୁ ନେଇକି ମୁଁ ରଖିଦେଲି। ତାପରେ ମୁଁ ମା ମୁହଁ ଧୋଇ ସାରି ଆସିକି ମାଛ କାଟିତେ ଲାଗିଗଲି। ମାଛ କଟାକଟି କଲି। ମାଛକୁ ଭଲ ଭାବରେ କାତି ଛଡ଼େଇ, ତା ପକ୍ଷୀ କାଟି ମୁଁ ମାଛକୁ କାଟିବାରେ ଲାଗିଲି। ମାଛକୁ ପିସ୍ ବି କଲି, ଭଲ ଭଲ ସାଇଜ୍ ପିସ୍ କଲି। ଆପଣମାନଙ୍କର ଆଜି ଘରେ କ'ଣ ରୋଷେଇ ହେଇଥିଲା, ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ କହିବେ। ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାପରେ ମୁଁ ମାଛ କଟାକଟି ସରିଲା, ମାଛ ଧୁଆ ଧୁଇ ସରିଲା, ମୁଁ ଆସିଲି ମାଛ ଭାଜିତେ। ମାଛ ଭଜା ଭଜି ମୋର ଆରମ୍ଭ ହେଇଗଲା। ତାପରେ ମୁଁ ଚାଲି ଇଆଡ଼େ ମାଛ ବସେଇ ଦେଇକି ସିଆଡ଼େ ଗଲି ବାଟଣ ସଜାଡ଼ିବାକୁ। ବାଟଣ ସଜାଡ଼ିକି ଆଣିକି ତରକାରୀ ବସେଇଲି। ତରକାରୀ ପାଣି ଦେଇ ଦେଇକି ମୁଁ ପଳେଇଲି ମୋ ସ୍ୱାମୀଙ୍କୁ ନେଇକି ଆମ ବାଡ଼ିରେ କାଠ କିଛି ପଡ଼ିଥିଲା, ତାକୁ ହାଣିବା ପାଇଁ। ମୋ ସ୍ୱାମୀଙ୍କୁ କହିଲି, କାଠ ହାଣିଦିଅ, କାହିଁକି ନା ଆମର ଗ୍ୟାସ୍ ଜାଳୁନୁ, ଆମର କାଠରେ ରୋଷେଇ ହେଉଛି। କାଠ ସରିଯାଇଥିଲା। ମୋ ସ୍ୱାମୀଙ୍କୁ କହିଲି, ଖରା ହେଉଛି, କାଠ ଦୁଇଟା ଚିରିଦେଲେ ଆମେ ଶୁଖେଇଦେବା। ମୋ ସ୍ୱାମୀ କାଠ ଚିରିଦେଲେ। ତାପରେ ମୁଁ ଆସିଲି ମୋ ତରକାରୀ ଦେଖିବାକୁ। ମୁଁ ଦେଖିଲା ବେଳକୁ ମୋ ତରକାରୀ ବି ହେଇଯାଇଥିଲା ପୁରା ଠିକ୍ ଠାକ୍। ତାପରେ ମୁଁ ମାଛ ପକାଇ ଦେଇକି ତରକାରୀକି ଓହ୍ଲେଇକି ରଖିଦେଲି, ଭାତ ବସେଇଦେଲି। ତାପରେ ମୁଁ ଚାଲିଲି ମୋର ଅନ୍ୟ କାମ କରିବାକୁ। ତାପରେ ଦେଖିଲା ବେଳକୁ ମୋ ପୁଅ ଅଙ୍ଗନବାଡ଼ିରୁ ଆଜି ଟିଫିନରେ ଅଣ୍ଡା ଭାତ ନେଇ ଆସିଛି। ଅଣ୍ଡା ଭାତ ଆଣି କହୁଛି, ମମି ଦେଖ, ମୋତେ ଆଜି ଅପା ଅଣ୍ଡା ଆଉ ଭାତ ଦେଇଛନ୍ତି। ରହିଲି ମା, ଜୟ ମା ତାରିଣୀ।